ଶେଷରେ ଚୀନ୍ର ହାତ ଛାଡ଼ି ନିଜ ମତ ବଦଳାଇଲା ହୋ। ଚୀନ୍ର ଉହାନ ସହରରୁ କରୋନାର ଉତ୍ପତ୍ତି ଲିଙ୍କକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। କରୋନାର ମୂଳ ଉତ୍ପତ୍ତି ସ୍ଥଳ ନେଇ ବର୍ତ୍ତମାନ ବି ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ଏଥିରେ ବୈଜ୍ଞାନିକମାନଙ୍କୁ ସହଯୋଗ କରିବାକୁ ଚୀନ୍କୁ କହିଛନ୍ତି ହୁର ମୁଖ୍ୟ ଡେଟ୍ରୋସ୍ ଆଡନୋସ୍ ଗେବ୍ରେନାନ୍ସ। କରୋନା ମହାମାରୀ ଆରମ୍ଭରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ୍ ସପକ୍ଷରେ ଓକିଲାତି କରିବା ସହିତ ଚୀନ୍କୁ ପ୍ରଶଂସା କରୁଥିବା ହୁ ମୁଖ୍ୟଙ୍କ ଏଭଳି ବ୍ୟାନ୍ ଚୀନ୍ ପାଇଁ ସମସ୍ୟା ସୃଷ୍ଟି କରିଛି। କରୋନା ମହାମାରୀର ଉତ୍ପତ୍ତି ସ୍ଥଳ ଖୋଜିବାରେ ଚୀନ୍ ସହଯୋଗ କରିବା ସହ ତଥ୍ୟ ଓ ସୂଚନା ଦେଉ ବୋଲି ସେ ହୁ ମୁଖ୍ୟ କହିଛନ୍ତି।